ଖେମୁଣ୍ଡି ତଥା ଦିଗପହଣ୍ଡି ମହୋତ୍ସବ 2020 ପାଳନ ନେଇ ମଙ୍ଗଳବାର ପୂର୍ବାହ୍ନରେ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସମ୍ମିଳନୀ କକ୍ଷରେ ବିଡ଼ିଓ ହଳଧର ସବରଙ୍କ ଅଧ୍ୟକ୍ଷତାରେ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ, ବ୍ଲକ ପିଏଜିପିଓ ଉମେଶ ସେଠୀଙ୍କ ସମେତ ବ୍ଲକ ଏବଂ ଦିଗପହଣ୍ଡି ଏନ୍ଏସିର ବୁଦ୍ଧିଜୀବୀ, ସଚେତନ ନାଗରିକ, ଆଇନଜୀବୀ, ରାଜନେତା, କଳାକାର, ସାହିତ୍ୟିକ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସମେତ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ଆସନ୍ତା ଜାନୁଆରୀ 21-25 ଯାଏଁ 5 ଦିନ ବ୍ୟାପୀ ଏହି ମହୋତ୍ସବ ପାଳନ କରାଯିବ ବୋଲି ସୂଚନା ରହିଛି। ଏହି ମହୋତ୍ସବଟି ସ୍ଥାନୀୟ ବଡ଼ଖେମୁଣ୍ଡି ହାଇସ୍କୁଲ ପଡ଼ିଆ ତଥା ମିନି ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏଥିରେ ଅଲିଉଡ଼ର ଗାୟକ ଓ ତାରକାମାନେ ଯୋଗଦେଇ ବିଭିନ୍ନ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କ ପାଇଁ ସ୍ୱତନ୍ତ୍ର ଆକର୍ଷଣୀୟ ପାଲଟିବ ବୋଲି ସୂଚନା ରହିଛି। ଏତଦ୍ ବ୍ୟତୀତ ଷ୍ଟାଡିୟମରେ 60 ଷ୍ଟଲ୍ ରହିବ, ଯେଉଁଥିରେ ବିଭିନ୍ନ ହସ୍ତତନ୍ତ୍ର, ବୟନଶିଳ୍ପ, ଆଞ୍ଚଳିକ କଳାକୁ ପ୍ରୋତ୍ସାହନ କରିବା ଲାଗି ବିଭିନ୍ନ ଷ୍ଟଲ୍ କରାଯିବ। ସେହିପରି ଦେଖଣାହାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଫାଷ୍ଟଫୁଡ୍ ଜୋନ୍ ରହିବା ସଙ୍ଗେ ସଙ୍ଗେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ପାସ୍ ବ୍ୟବସ୍ଥା ରଖାଯିବ ବୋଲି ସୂଚନା ରହିଛି। ଆଞ୍ଚଳିକ ସ୍ତରରେ ଲୋକକଳା ଏବଂ ହସ୍ତତନ୍ତ୍ର ସମେତ ବିଭିନ୍ନ ଲୁକାୟିତ କଳାକୁ ଉଜ୍ଜୀବିତ କରିବା ପାଇଁ ମହୋତ୍ସବର ଉଦ୍ଦେଶ୍ୟ ରହିଥିବା ବେଳେ ତୃଣମୂଳ ସ୍ତରରେ ଜନମାନସର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ସାହାଯ୍ୟ ସହଯୋଗରେ ମହୋତ୍ସବ ସଫଳ ରୂପାୟନ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ଏଥିପାଇଁ ମଙ୍ଗଳବାର ଦଳବଳ ନିର୍ବିଶେଷରେ ଦିଗପହଣ୍ଡି ଜନସାଧାରଣମାନଙ୍କୁ ନେଇ ବ୍ଲକ ସମ୍ମିଳନୀ କକ୍ଷରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ମହୋତ୍ସବକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ଏକ 29-ଜଣିଆ ପରିଚାଳନା କମିଟି ପ୍ରସ୍ତୁତି କରାଯାଇଛି। ସେଥିରୁ ପ୍ରତ୍ୟେକ ବିଭାଗ ପାଇଁ 6 ବ୍ୟକ୍ତିଙ୍କୁ ବିଶେଷ ନେଇ ଆଉ ଏକ ଦାୟିତ୍ୱ ସମ୍ପାଦନା କମିଟି ଗଠନ କରାଯିବ। ସମସ୍ତ କମିଟି ନିଜ ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଏହି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଉତ୍କଳ ଖବର।